ପୁଣି ଜଙ୍ଗଲରେ ଲାଗିଲା ନିଆଁ, ଜଳିଗଲା 3000 ଏକର। ପବନର ବେଗ ବଢ଼ିବା ସହ ବ୍ୟାପୁଛି ନିଆଁ, ଘର ଛାଡ଼ି ପଳାଇଲେଣି ଶହ ଶହ ଲୋକ। ଆମେରିକାର କାଲିଫର୍ଣ୍ଣିଆରେ ଭୟଙ୍କର ନିଆଁ ଲାଗିଛି। ଏହା ପ୍ରଭାବରେ ଏହା ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ଘର ମଧ୍ୟ ଏଥିରେ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମ କରୁଛନ୍ତି, ମାତ୍ର ଏବେ ସୁଦ୍ଧା ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇନାହାନ୍ତି। ତେବେ କୁହାଯାଉଛି କି ପାଖାପାଖି 3000 ଏକରରେ ଏହି ନିଆଁ ବ୍ୟାପି ସାରିଛି। ଏଠାରେ ରହୁଥିବା ସମସ୍ତ ଲୋକଙ୍କୁ ମଧ୍ୟ ଘର ଖାଲି କରିବାକୁ କୁହାଯାଇଛି। ନିଆଁ ଆଖପାଖ ସହରରେ ମଧ୍ୟ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଅନ୍ୟପଟେ ଜୋ ବାଇଡେନ ମଧ୍ୟ ବୈଠକ ପାଇଁ କାଲିଫର୍ଣ୍ଣିଆ ଗସ୍ତ କରିଥାନ୍ତେ, ମାତ୍ର ଏଭଳି ଅଘଟଣ ଘଟିଥିବାରୁ ଜୋ ବାଇଡେନଙ୍କ କାଲିଫର୍ଣ୍ଣିଆ ଗସ୍ତ ଉପରେ ରୋକ ଲଗାଯାଇଛି। ତେବେ ଯଦି ଦେଖିବା, ପବନର ବେଗ ବଢୁଥିବାରୁ ଏହି ନିଆଁ ବ୍ୟାପିବାରେ ଲାଗିଛି। ସେଠାରେ ପାଣିପାଗ ବିଜ୍ଞାନୀଙ୍କ କହିବାନୁଯାୟୀ ଆଗାମୀ 12 ଘଣ୍ଟା ଯାଏଁ ପବନର ବେଗ ଏହିପରି ରହିବ। ଏଣୁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିବ। ତେବେ କୁହାଯାଉଛି କି ପାଗ ଶୁଖିଲା ରହିଥିବାରୁ ଏହିପରି ପରିସ୍ଥିତି ଉପୁଜିଛି। ପାଗ ଶୁଖିଲା ଥିବାରୁ ଗଛରେ ଥିବା ଶୁଖିଲା ପତ୍ରଗୁଡ଼ିକରେ ଘର୍ଷଣ ହେବା ଦ୍ୱାରା ଏଥିରେ ନିଆଁ ଲାଗିଥାଏ। ଅନ୍ୟପଟେ ଦ୍ରୁତ ଗତିରେ ପବନ ହେଉଥିବାରୁ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ବ୍ୟାପି ଯାଉଛି। ତେବେ ଯଦି ଦେଖିବା, ଜଙ୍ଗଲରେ ନିଆଁ ଲାଗିବା ଘଟଣା ଗତ କିଛି ବର୍ଷ ହେବ ଆହୁରି ବଢିବାରେ ଲାଗିଛି। ଏପରିକି ଆମାଜନ ଜଙ୍ଗଲରେ ମଧ୍ୟ ଏହିଭଳି ଅନେକ ଘଟଣା ସାମ୍ନାକୁ ଆସିଥାଏ। ତେବେ ଜଙ୍ଗଲରେ ନିଆଁ ଲାଗିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢିଯାଏ। ଏହା ଗ୍ଲୋବାଲ ୱାର୍ମିଂକୁ ସହଯୋଗ କରିଥାଏ। ଫଳରେ ବିଶ୍ୱର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଏଣୁ ଜଙ୍ଗଲରେ ବାରମ୍ବାର ନିଆଁ ଲାଗିବା ବିଶ୍ୱ ପାଇଁ ଚିନ୍ତାଜନକ ବିଷୟ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।